ଆପଣଙ୍କ ଅତି ପ୍ରିୟ ସମାନ ଶିବୁ ଯେତେ ବର୍ତ୍ତମାନ ଆଉ ଆପଣ ମାନେ ଏମିତି ସପୋର୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ ଘଟଣା କମେଡି କି ଲାଇକ୍ ଟିକେ କରିଦିଅନ୍ତୁ ସେୟାର ଟିକେ କରିଦିଅନ୍ତୁ। ଆଚ୍ଛା ଏବେ ମୁଁ ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ମୁଁ ଏବେ ଗୋଟେ ବହୁତ ବଢ଼ିଆ ଜିନିଷ ନେଇକି ଆସିଛି ମାନେ ଜଣଙ୍କ ସାଥିରେ ପ୍ରାଙ୍କ କରିବା ପାଇଁ ନମ୍ବର ମିଳିଛି ମୋତେ ବାକି ମୁଁ ଚିହ୍ନା କି ଜାଣିନାହିଁ କାହା ସାଥିରେ ବି ଏତେ କଥା ନମ୍ବରଟା ମିଳିଛି ମାନେ ତା ସାଥିରେ ଏବେ କଥା ହେବା ମଜା ନେବା ଆଉ ଚାଲନ୍ତୁ କଲ୍ଟା ବି ଲଗେଇଦେବା ତାଙ୍କୁ ନମ୍ବର ପାଖରେ ଅଲରେଡ଼ି ଅଛି ନୂଆ ନମ୍ବର ସେଭ୍ ନାହିଁ ତ ଡେରି ନକରି କଲ୍ଟା ଲଗେଇବା ବଜାରଟା ଉଠେଇବା ଆଉ କଣ ଚାଲିଛି କଲ୍ଟା କିଏ ଉଠୁଛନ୍ତି ଝିଅର ନମ୍ବର ଏଟା ସମୁଦ୍ର ନା ହ୍ୟାଲୋ କିଏ କହୁଥିଲେ? ମୁଁ ତ କହୁଛି ଟୋକା ଗୋଟେ ପୁଅଟେ बड़ा हरामी हो बेटा। ହ୍ୟାଲୋ ତୁମେ ତୁମ ନାଁଟା କହୁନା ହ୍ୟାଲୋ ହ୍ୟାଲୋ ଆରେ ଏଉଠୁ ପରା ଏଇ ଚିନ୍ତାଣୀ ପରା ମୁଁ କହୁଛି ତମେ କଥା ହେଲେ ସିନା ଜାଣିବ ତମେ କଥା ନ ହେଇ କେମିତି କଣ ଜାଣିବ କୋଉଠି ଅଛ କୋଉଠି ତମେ ମାରୁନ ଦି ଚାରି ଚାପଡ଼ ମାରିକି ତାପରେ ପଚାର ମତେ ମୁଁ କହୁଛି ଟିକେ ଧୈର୍ଯ୍ୟ ଧୀରେ ଧୀରେ ସୁସ୍ଥ ଆରାମସେ କହିବା ମଜା ସେ ରାଗନି ତମେ ରାଗିଉଛ ନା କଣ ପେଟ ଗରମ ନା ମୁଁ କହୁଛି ରାଗନି ରାଗ ଫାଗ ଏତେ ଭଲ ନୁହଁ ମୁଁ ନା ମୁଁ ପୁରା ସେଇ ମାର ନ ଦି ଚାରି ମାରିଦିଅ ମାରି ସାରି ତାପରେ କଥାବାର୍ତ୍ତା ମାର ମାଲୋ ଚାରି ଚାପଡ଼ ମାରିବ ତମେ ମାରି ରାଗିବଛ କଣ ପାଇଁ ନହେଲେ ପୁର ମାରିଦବ ରାଗନି ମୁଁ କହୁଛି ଶୁଣ ମୁଁ କହୁଛି ଶୁଣ କହୁଛି ଶୁଣ କହୁଛି ଶୁଣ କହୁଛି ଶୁଣ କହୁଛି ଶୁଣ ତ କହିଲା ବେଳକୁ ତମ ରାଗ ରାଗ ବହୁତ ବଢିଆ ଲାଗୁଛି ସତରେ ହ୍ୟାଲୋ ଆରେ ତମେ ରାଗୁଛ ଏତେ କଣ ପାଇଁ ରାଗନି ରାଗ ଦେବା ପାଇଁ ଭଲ ନୁହେଁ କହିବି ତ ମୁଁ କଣ ବାହାରିଆ ପିଲା ନା ମୁଁ ତମ ଗାଁ ପିଲା ପାଖାପାଖି ପିଲା ଯିବା ଦେଖା ଦେଖା କରିବା ମଜାମସ୍ତି କରିବା ଏଇଟା ଗୋଟେ କଥା ନା ତମେ ଏମିତି ଗୋଟେ ରାଗି ମତେ ମାରିଲା ଭଳିଆ ମତେ ଲାଗୁଛି କାଟିଦେଲା ଠିକ ଅଛି ଆଉ ଭାଇ ମଜା ତ ଭାଇ ନଉଛେ ଫୁଲ ମଜା ନବା ବାକି ତମେ ସପୋର୍ଟ ଭାଇ କର ସପୋର୍ଟ ନ କଲେ ଭାଇ ମଜା ଆସିବ ପୁଣି ଆଉ ଭାଇ ଚଢେଇବା ଭାଇ ଏଥର ଭାଇ ପୁରା ଭଲସେ ମଜା ଆସୁ ମଜା ନ କରିଦଉ ବ୍ଲକ୍ କରିଦବା ଭାଇ ମାନେ ମୋର ଫାଟିଯିବ ବୁଝି ହ୍ୟାଲୋ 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 ମାଉସୀ ମୁଁ ଏଉଠୁ କହୁଥିଲି ସାନ୍ତରାରେ ଆଜ୍ଞା ଭାଷା କହିଲାଣି ଆଜ୍ଞା ଆଜ୍ଞା କଣ ଡାକିବି ତାହେଲେ କୁହ ଦେଇ ଡାକୁଛି କହୁଛି ସନ୍ତରାଟା ରାଜୀବ ବୋଲି ଗୋଟେ ପିଲାଟେ ଜାଣିଛ ନା ଆଜ୍ଞା ନାଇଁ ଫୋନ କରିଥିଲି ଏମିତି କଥା ହବା ପାଇଁ ଫ୍ରେଣ୍ଡଲି ଏଇଟା କୋଉଠି ଲାଗିଛି କୋଉଠି ଯୋଉଠି ମରାମରି କରିବା ମତେ ଲାଗୁଛି ଦେଇ ତମେ ଖରାପ ହବନି ମୁଁ ଏମିତି ଫୋନ କରିଥିଲି ବାସ୍ ଜବ୍ ପାଇଁ ରଙ୍ଗ ନମ୍ବର ରାଗି ଜଣା ହଉଛି ଆଉ ରାଗନି ରାଗି କଣ ଚିହ୍ନା ପଡୁଛ ତ ଏମିତି ଜାଣି ପାରିଥାନ୍ତ ମୁଁ ଦେଖା ସାକ୍ଷାତ ଏମିତି ହେଇଥାନ୍ତେ ରାଗି ଆଜ୍ଞା କେତେଟା ଥିଲା
ଆଜ୍ଞା ଶୁଭୁ ନାହିଁ କେତେଟା ଥିଲା ନା କଣ ଆଜ୍ଞା 10 ବର୍ଷର ଗୋଟେ ଝିଅ 1.5 ବର୍ଷର ଗୋଟେ ପୁଅ ଏବେ ଯେ କଥା ହଉଥିଲେ କିଏ ଭାଇ ନା କିଏ ସେ ଆଜ୍ଞା ହ୍ୟାଲୋ ଫୋନ ରଖିଦେବି ରୁହ ଟିକେ ଶୁଣ ଭାଇ ପ୍ରାଙ୍କ ଏବେ ମାନେ ମୋ ମୁଣ୍ଡ ଭାଇ ଥରୁଛି ସତ କଥା କହୁଛି ମୁଁ କେବେ କାହା ସହିତ କଥା ହେଇନି ଧର ଧର ଡାକୁଛି ବାକି ଭିଡିଓ ଏବେ କଲ ଭାଇ କରୁଥିଲି ମାନେ ସେ ଏମିତି କଥା ହଉଛନ୍ତି ଆପଣ ତ ଶୁଣିଲେ ଯଦି ଆପଣଙ୍କ ଭିଡିଓ ଭଲ ଲାଗୁଥିବ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ କରିଦେବେ କାହିଁକି ନା ଭାଇ ବହୁତ ସତରେ ମାନେ ମୁଁ ଚିହ୍ନି ନାହିଁ ଜାଣି ସପୋର୍ଟ ପ୍ଲିଜ ବହୁତ ସିରିୟସ୍ ଟପିକ ୟାର ମୁଁ ମତେ ଏମିତି ବିହେଭ ମତେ ଭଲ ଲାଗେନି ଆପଣ ନ ପାଇବେ ମୁଁ ମାନେ ଭିଡିଓ ଏବେ କଣ ଛାଡ ବାକି ଲାଇକ୍ ସେୟାର ସବସ୍କ୍ରାଇବ କରିଦିଅ ଦୟାକରି